ଆଗକୁ ଭାରତରେ ହେବ ଇ ଜନଗଣନା, ଯାହା ଶତ ପ୍ରତିଶତ ଠିକ୍ ରହିବ। ଗୃହମନ୍ତ୍ରୀ ଅମିତ ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଆଗକୁ ହେବାକୁ ଥିବା ଇ ଜନଗଣନା ଆଗାମୀ 25 ବର୍ଷ ପାଇଁ ଦେଶର ନୀତି ନିର୍ଦ୍ଧାରଣ କରିବ, ଏହାକୁ ଆକାର ଦେବ। ଏହା ସହିତ ସମ୍ବନ୍ଧ ରଖିଥିବା ସଫ୍ଟୱେୟାର ଲଞ୍ଚ ହେବା ପରେ ସେ ଏବଂ ତାଙ୍କ ପରିବାର ସର୍ବପ୍ରଥମେ ଅନଲାଇନରେ ସମସ୍ତ ବିବରଣୀ ଦେବେ ବୋଲି କହିଛନ୍ତି ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଗଣନାକୁ ଶତ ପ୍ରତିଶତ ସୁରକ୍ଷିତ କରିବା ପାଇଁ ଜନଗଣନା ପ୍ରକ୍ରିୟାର ଡିଜିଟାଲକରଣ କରାଯାଇଛି, ଯାହାଦ୍ୱାରା ସଠିକ୍ ଗଣନା ହୋଇପାରିବ ବୋଲି ଆସାମର କାମରୂପ ଜିଲ୍ଲାରେ ଜନଗଣନା ସଞ୍ଚାଳକ ନିର୍ଦ୍ଦେଶାଳୟ ଭବନ ଉଦ୍ଘାଟନ ଅବସରରେ ସଭାକୁ ସମ୍ବୋଧିତ କରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅନୁଭବସିଦ୍ଧ ଡାଟା କେ ଆଧାର ପର ଯୋ ନିର୍ଣ୍ଣୟ ଲିଏ ଜାତେ ହେଁ ଓ ନିର୍ଣ୍ଣୟ ପରିଣାମ ଲକ୍ଷୀ ହୋତେ ହେଁ ଔର ପରିଣାମଦାୟୀ ବି ହୋତେ ହେଁ। କି ଆନେ ୱାଲି ଜନଗଣନା ଯୋ ଅଭି ରୁକି ପଡ଼ି ହେ କୋଭିଡ କେ କାରଣ, ଓ ଜନଗଣନା ଜବ ବି ଶୁରୁ ହୋଗୀ ଓ ଇ ଜନଗଣନା ହୋଗୀ, ଇଲେକ୍ଟ୍ରୋନିକ ଜନଗଣନା ହୋଗୀ ଔର 100% ପରଫେକ୍ଟ ଜନଗଣନା ହୋଗୀ, ଜିସକେ ଆଧାର ପର ଦେଶ କେ ଆଗାମୀ 25 ସାଲ କେ ବିକାଶ କା ଖାତା ଖିଚା ଯାଏଗା। ଏବେ ନଜର ପକାନ୍ତୁ କେମିତି ହେବ ଇ ଜନଗଣନା। ପୂର୍ବରୁ ହେଉଥିବା ଜନଗଣନାରେ ଅଧିକାରୀମାନେ ଆପଣଙ୍କ ଘରକୁ ଯାଇ କାଗଜପତ୍ରରେ ସମସ୍ତ ତଥ୍ୟ ଆଣୁଥିଲେ, କିନ୍ତୁ ଏବେ ମୋବାଇଲ କିମ୍ବା ଟାବଲେଟ୍ ନେଇ ଅଧିକାରୀ ଆପଣଙ୍କ ଘରକୁ ଯିବେ, ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତ ତଥ୍ୟ ଫିଟ୍ କରିବେ। ତେବେ ଏଥିପାଇଁ ଦରକାର ଡକ୍ୟୁମେଣ୍ଟସ୍ ଭିତରେ ରହିଛି ଆଧାର ନମ୍ବର, ପ୍ୟାନ୍ ନମ୍ବର, ଭୋଟର ଆଇ କାର୍ଡ। ଆପଣଙ୍କୁ ଏହି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସମସ୍ତ ତଥ୍ୟ ଲୋଡ୍ ହେବା ପରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଆଇଡେଣ୍ଟିଫିକେସନ ନମ୍ବର ଯିବ, ଏହି ନମ୍ବରକୁ ଘରର ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବହାର କରାଯିବ। ଏପରି କରିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତ ତଥ୍ୟ ଇ ଜନଗଣନା ପୋର୍ଟାଲରେ ସାମିଲ ହୋଇପାରିବ। ଆପଣ ନିଜେ ମଧ୍ୟ କାହାରିକୁ କିଛି ତଥ୍ୟ ନ ଦେଇ ନିଜେ ପୋର୍ଟାଲ ଖୋଲି ସେଥିରେ ଡାଟା ଏଣ୍ଟ୍ରି କରିପାରିବେ। ଏହି ଇ ଜନଗଣନା 16 ଭାଷାରେ ହେବ। ଏପରି ଜନଗଣନା ଦ୍ୱାରା ସରକାର ଦେଶର ମୋଟ ଜନସଂଖ୍ୟା, ଲିଙ୍ଗ ଅନୁପାତ, ଶିକ୍ଷାର ସ୍ତର, ଜାତି, ବୟସ, ଲୋକଙ୍କ ଘରର ସ୍ଥିତି ମାନେ କଚ୍ଚା ନା ପକ୍କା, ବ୍ୟବସାୟ ଆଦି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପରିବାର କା ବର୍ତ୍ତମାନ ଆକାର କ୍ୟା ହେ, ପରିବାର କି ଶିକ୍ଷା ଓ ରୋଜଗାରୀ କି ସ୍ଥିତି କ୍ୟା ହେ, ଆବାଦୀ କି ଅପେକ୍ଷିତ ଆୟୁ, ଦେଶ କି ଏଜ୍ କ୍ୟା ହୋଗି ଔର ଦେଶ କି ଏଜ୍ କେ ଅନୁରୂପ ବିକାଶ କା ନକ୍ସା କ୍ୟାସେ ହୋଗା। ଯୋ ବଟମ ଅପ୍ ଆପ୍ରୋଚ ହେ ଇସେ ଇତନି ଚିଜୋ କା ତୟ ହୋଗା ଔର ଟପ୍ ଟୁ ଡାଉନ୍ ଆପ୍ରୋଚ ହେ କହାଁ ପର ନୀତିଗତ ହସ୍ତକ୍ଷେପ କି ଜରୁରତ, ସରକାର କେ କହାଁ ପର ହସ୍ତକ୍ଷେପ କି, କହାଁ ପର ପିନେ କେ ପାନି କି ବ୍ୟବସ୍ଥା କରନୀ ହେ, କହାଁ ପର ଶିକ୍ଷା କି ବ୍ୟବସ୍ଥା କରନୀ ହେ, ଏ ଜନଗଣନା ଅପନେ ଆପ ବତା ଦେ। ଅମିତ ଶାହ ଆହୁରି କହିଛନ୍ତି, ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟରକୁ ଜନଗଣନା ସହିତ ଯୋଡ଼ାଯିବ। 2024 ବର୍ଷ ପର୍ଯ୍ୟନ୍ତ ସବୁ ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ହେବ, ଅର୍ଥାତ୍ ଆମ ଜନଗଣନା ଆପେ ଆପେ ଅପଡେଟ୍ ହୋଇଯିବ। ଏକ ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିହେବ। ନୀତି ନିର୍ମାଣରେ ଇ ଜନଗଣନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କେବଳ ଜନଗଣନା ହିଁ କହିପାରିବ ଦେଶରେ ବିକାଶ ଏବଂ SC ST ସ୍ଥିତି କ'ଣ ରହିଛି, ପାହାଡ଼ ସହର ଏବଂ ଗାଁରେ ଲୋକଙ୍କ ଜୀବନଶୈଳୀ କେମିତି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।